ଦେଖ ଓଡ଼ିଶାରେ ବି ଆମର ଝୁଲା ପୋଲ ଅଛି। ଲୋକମାନେ କହନ୍ତି ଝୁଲା ପୋଲ କେଉଁଠି, କେବଳ ପଶ୍ଚିମବଙ୍ଗରେ। ନାଇଁରେ ଭାଇ, ଓଡ଼ିଶାରେ ବି ଆମର ଝୁଲା ପୋଲ ଅଛନ୍ତି। ଚାଲନ୍ତୁ ଦେଖିଦେବା, ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ଝୁଲାପୋଲ ଏରିଆ। ଟିକେ ଦେଖି ଦିଅନ୍ତୁ। ଏଇଟା ହେଉଛି ଆମର ଝୁଲାପୋଲ। ଏଇ ଉପରେ ଦେଇ ବାଇକ୍, ଛୋଟ ଛୋଟ ଗାଡ଼ି ସବୁ ଯିବା ଆସିବା କରନ୍ତି। ଆଉ ଏଠିକି ଯିବାର ଲାଗି ହେଲେ ଏଇ ଗୋଟିଏ ହିଁ ମାତ୍ର ରାସ୍ତା, ଏଇ ବ୍ରିଜ୍। ଏଠିକି ଭାଇବ୍ରେଟ୍ ହେଉଛି। ବ୍ରିଜ୍ ଥରେ ଯାଇ ସେପଟୁ ଆସୁଛି, ଆପଣ ଦେଖି ଦେଉଛି ବ୍ରିଜ୍ଟା। ଆହୁରି ଏପଟ ଦେଇ ବାଇକ୍ ଚଳାଚଳ ହେଉଛି। ବଡ଼ ଭାରି ଯାନ ଉପରେ ଯାଉନାହିଁ, କେବଳ ବାଇକ୍, ଛୋଟ ଗାଡ଼ି, କାର୍ ଏସବୁ ଚଳାଚଳ କରୁଛନ୍ତି। ଆଉ ବଡ଼ ଗାଡ଼ି ଯିବାର ଲାଗି ତଳେ ସ୍ୱତନ୍ତ୍ର ରାସ୍ତା କରାଯାଇଛି, ତା ମଧ୍ୟରେ ବଡ଼ ଗାଡ଼ି ଯିବା ଆସିବା କରିବେ। ଦେଖନ୍ତୁ ଏଠି ଶକ୍ତ ଭାବରେ ବନ୍ଧା ଯାଇଛି ଆମର ବ୍ରିଜ୍ଟା। ଏଇଟା ହେଉଛି ବ୍ରିଜ୍ର ବିପରୀତ ପାର୍ଶ୍ୱ। ଦେଖୁଛ, ପୁରା ଘଞ୍ଚ ଜଙ୍ଗଲ ପୁରା ଭିତରେ ରହିଛି ବ୍ରିଜ୍ଟା। ଗୋଟିଏ ଜିପିକି କମ୍ୟୁନିକେସନ୍ ପାଇଁ ଏଇ ଗୋଟିଏ ମାତ୍ର ବ୍ରିଜ୍ ହିଁ ମାଧ୍ୟମ। ଆଉ ଥରେ ଯାଉଛି, ଚାଲନ୍ତୁ ଦେଖିବା। ତଳେ ଦେଇ ଗୋଟେ ଛୋଟ ଝରଣାଟା ବହିଯାଇଛି। ଝରଣା ତ କହିହେବନି, ନଈଟେ। ଏଇଟା ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ତଳେ ବଡ଼ ଗାଡ଼ି ସବୁ ଯିବାର ଲାଗି ରାସ୍ତା ବନାଯାଇଛି। ପୁରା ବଢ଼ିଆ ଜାଗା ହେଇଛି। ଏଇଟା ହେଉଛି ଆମ ଓଡ଼ିଶାର ଝୁଲାପୋଲ।